ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣେଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳା ମଧ୍ୟରେ ଆଜିର କାର୍ଯ୍ୟକ୍ରମ। ଆଜି ମୁଁ ବହୁତ ସୁନ୍ଦର ଟପିକ୍ରେ ନିଶ୍ଚୟ ଆଲୋଚନା କରିବାକୁ ଯାଉଛି। ସୋ କହିବା ଆଗରୁ ମୁଁ କହିଦେଉଛି, ଯେତେବେଳେ ଆପଣ ଛୋଟ ଥିଲେ, ଇନକେସ୍ କୌଣସି ଛୋଟ ପିଲା ବି ଅଛି, ତା ଚପଲରେ ଗୋଟେ କଣ୍ଟା ପଶିଯାଇଛି, ଆଉ ସିଏ ତ କହିପାରୁନି, ଆଉ ଚାଲୁଛି ଆଉ କାନ୍ଦୁଛି, ତାପରେ ସେ କିଛି କହିପାରୁନି, ଚାଲୁଛି ଆଉ କାନ୍ଦୁଛି, ଚାଲୁଛି ଆଉ କାନ୍ଦୁଛି, ଆଉ କେମିତି ବାହାର କରାହେବ ଜାଣିନି, ଆଉ ସେଇଟା କ'ଣ ଜିନିଷଟା ବି କାହିଁକି ତା ଗୋଡ଼ରେ ଫୋଡ଼ି ହେଉଛି ସିଏ ଜାଣିପାରୁନି, ତାହେଲେ ସେ କାନ୍ଦିବ, ତା ଭାଗ୍ୟରେ ଦୁଃଖ ହିଁ ଆସିବ। ଆପଣଙ୍କ ଭାଗ୍ୟରେ କାହିଁକି ଦୁଃଖ ଆସୁଛି, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଆପଣ କ୍ଲିଅର୍ ହେଇକି ଶୁଣନ୍ତୁ, କେଉଁ ଜାଗାରେ କଣ୍ଟା ଲାଗିଛି, ଆଉ ସେ କଣ୍ଟାଟା ଆପଣ ଜାଣିପାରୁନାହାନ୍ତି ଏଇଟା ଗୋଟେ କଣ୍ଟା ବୋଲି, ଆଉ କୁ ବାହାର ବି କରିପାରୁନାହାନ୍ତି। ସୋ ଆପଣ ଭାବୁଛନ୍ତି ତ ଯେ ମୋର ଆଜି ଯେଉଁ କଣ୍ଡିସନ୍ ଅଛି, ଫିଜିକାଲ୍ କଣ୍ଡିସନ୍ ହଉ ବା ଆର୍ଥିକ କଣ୍ଡିସନ୍ ହଉ, ଇକୋନୋମିକାଲ୍ କଣ୍ଡିସନ୍ ହଉ ବା ସୋସିଆଲ୍ କଣ୍ଡିସନ୍ ହଉ, ଆଜି ଯେଉଁ କଣ୍ଡିସନ୍ ଅଛି କାଲି ତା'ଠୁ ଖରାପ ହେଇଯିବ, ପରଦିନ ତା'ଠୁ ଆହୁରି ବେଶୀ ଖରାପ ହେଇଯିବ, ତା ପରଦିନ ଆହୁରି ବେଶୀ ଖରାପ ହେଇଯିବ, ତା ପରଦିନ ଆହୁରି ବେଶୀ ଖରାପ ହେଇଯିବ, ମୋ ଦେହ ଖରାପ ହେଇଯିବ, ମୋ ପଇସା କମି କମି ଯିବ, ମୁଁ ଗରିବ ହେଇଯିବି, ମୁଁ ପଇସା ଇନକମ୍ କରିପାରିବିନି, ବା ମୋ ସୋସାଇଟି ଯେଉଁ ଇଜ୍ଜତ ଅଛି ଏ ଆହୁରି କାଲି ଖରାପ ହେଇଯିବ, ଆଉ ଏମିତି ଭାବୁଛନ୍ତି ତ, କାଲି ଆହୁରି ଖରାପ, ତା'ପର ଦିନ ଆହୁରି ଖରାପ, ତା'ପର ଦିନ ଆହୁରି ଖରାପ, ତା'ପର ଦିନ ଆହୁରି ଖରାପ, ସେଥିପାଇଁ ଆପଣ ଟେନସନ୍ ହେଇକି ବସିଛନ୍ତି, ସେଥିପାଇଁ ଆପଣ ଦୁଃଖ କରୁଛନ୍ତି, ଆଉ ଫେସ୍ରେ ମୋଟେ ଖୁସି ନାହିଁ, ଆଉ ସବୁବେଳେ ଗୋଟେ ଟେନସନ୍ରେ ପଶିକି ରହିଛନ୍ତି। ଏଇ ତ ହେଉଛି ଆପଣଙ୍କ ପ୍ରୋବ୍ଲେମ୍ ତ, କାରଣ ଆପଣ ଜାଣିପାରୁନାହାନ୍ତି କଣ୍ଟାଟା କେଉଁଟା ବା କଣ୍ଟାଟା ବାହାରିବ କେମିତି। ସୋ ସେଇ ବିଷୟରେ ଆଜି ମୁଁ ଆଲୋଚନା କରୁଛି, ଶୁଣନ୍ତୁ, ମନ ଦେଇକି ଶୁଣନ୍ତୁ। ସପୋଜ୍ ଆପଣ ଗହମର ଅଟା ନେଲେ, ଆଉ ସେକୁ ଚକୁଟିଲେ, ତାର କେଉଁ ରୁଟି ବାହାରିବ, ଅଟାର ରୁଟି ବାହାରିବ, ଆଉ ଯଦି ମାଣ୍ଡିଆର ଚୁନା ନେଲେ ତାହେଲେ ମାଣ୍ଡିଆ ରୁଟି ବାହାରିବ, ଆଉ ଯଦି ଜର ଚୁନା ନେଲେ ତାହେଲେ ଜର ରୁଟି ବାହାରିବ, ଯଦି କୋଳଥର ଚୁନା ନେଲେ ତାହେଲେ କୋଳଥର ରୁଟି ବାହାରିବ। କିନ୍ତୁ ଆପଣ ଯଦି କହିବେ ମୁଁ କୋଳଥ ଚକୁଟିବେ, କହିବେ ଅଟାର ରୁଟିର ଟେଷ୍ଟ କାହିଁକି ଆସୁନି, ଅଟା ରୁଟିର ଟେଷ୍ଟ କାହିଁକି ଆସୁନି, ଅଟା ରୁଟିର ଟେଷ୍ଟ କାହିଁକି ଆସୁନି, ତାହେଲେ କ'ଣ ଆସିବ କି, କେବେ ବି ଆସିବ, ଆସିବନି। ଠିକ୍ ହେଉଛି, ଏଇଟା ହେଉଛି ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ର ପ୍ରୋବ୍ଲେମ୍, ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ର ପ୍ରୋବ୍ଲେମ୍। ଆପଣଙ୍କ ଭିତରେ ଭଗବାନ ଅଛନ୍ତି, ଆଉ ଆପଣ ବି ଭଗବାନ, ମନେ ରଖନ୍ତୁ ଆପଣ ବି ଭଗବାନ। ଯଦି ଭିତରେ ଭଗବାନ କ'ଣ ପାଇଁ ବସିଛନ୍ତି, କ୍ଲିଅର୍ ହୁଅନ୍ତୁ, ଭଗବାନ ଭିତରେ କ'ଣ ପାଇଁ ଅଛନ୍ତି, ଆଶୀର୍ବାଦ ଦେବା ପାଇଁ ଅଛନ୍ତି ନା ଅଭିଶାପ ଦେବା ପାଇଁ ଅଛନ୍ତି, କିନ୍ତୁ ଆପଣ ତାକୁ ଯାହା ମାଗିବେ ସେ ସେୟା ଦେବେ। ଯଦି କହିବେ ମୋ ପୁଅ ପୁଅ ହଉନି, ପୁଅ ହଉନି, ପୁଅ ହଉନି, ତାହେଲେ ଭଗବାନ ପୁଅ କରେଇବାକୁ ଦେବେ କି, ଦେବେନି ନା, ସିଏ ତଥାସ୍ତୁ କହିବେ ହଉ ପୁଅ ହଉନି ଯା, କହିବେ ଟଙ୍କା ଆସୁନି, ଟଙ୍କା ଆସୁନି, ଟଙ୍କା ଆସୁନି, ତାହେଲେ ଭଗବାନ କହିବେ ହଉ ଟଙ୍କା ଆସୁନି ଯା। ଯଦି କହିବେ ପାଠ ହଉନି, ବା ସୋସାଇଟି ଇଜ୍ଜତ ଆସୁନି, ବା ଗରିବ ହେଇଯାଉଛି, ଗରିବ ହେଇଯାଉଛି, ସବୁବେଳେ ଭାବୁଛନ୍ତି ନା ଏଇ ବିଷୟରେ, ମୁଁ ଟେନସନ୍ରେ ପଡ଼ିଯାଉଛନ୍ତି, କାଲି କ'ଣ ହବ, କେମିତି ମୁଁ ଚଳିବି, କେମିତି କ'ଣ ହବ, ଏମିତି ସବୁ ଭାବୁଛନ୍ତି। ଏଇସବୁ ଜିନିଷ ଯେଉଁଗୁଡ଼ା ଆପଣ ଭାବୁଛନ୍ତି, ତାମାନେ ଭିତରେ ହିଁ ତ ଭାବୁଛନ୍ତି, ଭିତରେ ତ ଭଗବାନ ବସିଛନ୍ତି, ସିଏ ଆପଣଙ୍କୁ ସେଇ ଜିନିଷ ଧରେଇ ଦେଉଛନ୍ତି, ହଉ ଯା ତଥା ଯା ନେଇ ଏଟା ନେଇ, ଆରେ ତାକୁ ଯଦି ଠିକ୍ ଜିନିଷ ମାଗିବ ସେ ଠିକ୍ ଜିନିଷ ଦେବ, ଦେବ କି ନାହିଁ। ଭିତରେ ଯେଉଁ ଆତ୍ମା ଅଛି ପରମାତ୍ମା, ସେ ବହୁତ ପାୱାରଫୁଲ୍, ଅନର୍ମିୟସ୍ ପାୱାରଫୁଲ୍, ବିଶ୍ୱବ୍ରହ୍ମାଣ୍ଡର ସବୁତକ ଶକ୍ତି ସେଠି ଠୁଳ ହେଇକି ଅଛି, ଆଉ ତାକୁ ଯାହା ମାଗିବେ ସେ ସେୟା ଦେବ। ଆପଣ ତ ମାଗୁଛନ୍ତି ହିଁ ଓଲଟା, ଠିକ୍ ନା ଭୁଲ, ଆପଣ ମାଗୁଛନ୍ତି ଓଲଟା ମାଗୁଛନ୍ତି ତାକୁ। ଆପଣ ସବୁବେଳେ ଭାବୁଛନ୍ତି ଯେ ମୋ ପାଖରେ ପଇସା ଆସିବନି, ବା ମୋର ଏଇ ଅସୁବିଧାଟା ଆହୁରି ବଢି ବଢିଯିବ, ବଢି ବଢିଯିବ, ଏଇ ଯେଉଁ ଚିନ୍ତାଟା କରୁଛନ୍ତି, ସପୋଜ୍ ଏଇ ଗୋଟେ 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 ଇଟା, ସପୋଜ୍ ଯେଉଁ ଆପଣ ନେଗେଟିଭ୍ ଚିନ୍ତା କରୁଛନ୍ତି ସେଇଟା ଗୋଟେ ଗୋଟେ ଇଟା। ଆଚ୍ଛା, ଏଇ ଇଟା ଆପଣ ରେଗୁଲାରଲି କରୁଛନ୍ତି, ବର୍ଷ ବର୍ଷ ହେଲା କରିଆସୁଛନ୍ତି, ବା ମାସ ମାସ ହେଲା କରିଆସୁଛନ୍ତି। ସୋ ଏଇ ପ୍ରତ୍ୟେକଟା ଇଟା ଆପଣ ସଜେଇ ସଜେଇ ରଖୁଛନ୍ତି, ଏଥିରେ ଆପଣ ଗୋଟେ ଜେଲ୍ ବି ବନେଇ ଦେଇପାରିବେ ଏଇଟାରେ, ବା ଗୋଟେ ମନ୍ଦିର ବି ବନେଇ ଦେଇପାରିବେ, ବା ଗୋଟେ ହୋଟେଲ୍ ବନେଇ ଦେଇପାରିବେ, ଗୋଟେ ସୁନ୍ଦର ଘର ବି ବନେଇ ଦେଇପାରିବେ। କିନ୍ତୁ ଆପଣ ଯେଉଁ ଇଟା ଷ୍ଟାଇଲ୍ରେ ସଜେଇକି ରଖୁଛନ୍ତି, ଏଇଟା ଗୋଟେ ଜେଲ୍ ହେଇଯାଉଛି ଆପଣଙ୍କ ପାଇଁ। ଆଉ ଇଏ ଜେଲ୍ ଭିତରେ କିଏ ରହୁଛି, ଆପଣ ହିଁ ତ ରହୁଛନ୍ତି। ତାହେଲେ ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ରେ ହିଁ କଣ୍ଟା ପଶିଛି। ତାହେଲେ ଆପଣ ଅଣ୍ଡରଷ୍ଟାଣ୍ଡ କରିବେ କେମିତି, ଭାବିବେ କ'ଣ, ଚିନ୍ତା କ'ଣ କରିବେ, ଆଉ ଭଗବାନଙ୍କୁ କହିବେ କ'ଣ, ଭିତରେ କ'ଣ ଭଗବାନ କାନରେ ଖବର ଦେଉଥିବେ, ମୋତେ କ'ଣ ଦରକାର,
ମୋତେ ଯେତିକି ଆଜି ପଇସା ଅଛି କାଲି ତାଠୁ ବେଶୀ ବଢି ବଢି ଯାଉଛି, ପରଦିନ ଆହୁରି ବେଶୀ ବଢି ଯାଉଛି, ତାପର ଦିନ ଆହୁରି ବେଶୀ ଆସିଯାଉଛି, ତାପର ଦିନ ଆହୁରି ବେଶୀ ଆସିଯାଉଛି, ଆଜି ମୋ ହେଲ୍ଥ ଯେମିତି ଅଛି କାଲି ଆହୁରି ସୁନ୍ଦର ହେଇଯିବ, ବା ପରଦିନ ଆହୁରି ବଢ଼ିଆ ହେଇଯିବ, ତାପର ଦିନ ଆହୁରି ବଢ଼ିଆ ହେଇଯିବ, ତାପର ଦିନ ଆହୁରି ବଢ଼ିଆ ହେଇଯିବ, ଆଜି ମୋ ସୋସିଆଲରେ ଯାହା ବି ମୋର ଇଜ୍ଜତ ଖରାପ ହେଇଯାଇଛି ବା ଭଲ ଅଛି ଯେମିତି ଅଛି, ପରଦିନ ଆହୁରି ବହୁତ ବଢ଼ିଆ ହେବ, ତାପର ଦିନ ଆହୁରି ବଢ଼ିଆ ହେବ, ତାପର ଦିନ ଆହୁରି ବଢ଼ିଆ ହେବ, ମୋ ପାଖରେ ପଇସା ଆସି ଆସିଯିବ, ମୋ ପାଖରେ ଆଜି ଯେଉଁ ଖୁସି ହାପିର ଯେଉଁ ଲେବେଲ୍ ଅଛି ସେଇଟା ଆହୁରି ବେଶୀ କାଲି ବଢ଼ିଯିବ, ତାପର ଦିନ ଆହୁରି ବେଶୀ ବଢ଼ିଯିବ, ତାପର ଦିନ ଆହୁରି ବେଶୀ ବଢ଼ିଯିବ, ଏମିତି ସିନା ଭାବିବା କଥା, ଏମିତି ଭାବିଲେ ଭିତରେ ତ ଆପଣ ଭାବୁଛନ୍ତି ଠାକୁରଙ୍କ କାନ ପାଖରେ କହୁଛନ୍ତି, ଆଉ ଯଦି ଠାକୁରଙ୍କ କାନ ପାଖରେ ଓଲଟା କହିବେ ଠାକୁର ତଥାସ୍ତୁ କରିଦେବେ, ଆଉ ଠାକୁରଙ୍କ କାନ ପାଖରେ ଯଦି ଆପଣ ସିଧା କହିବେ ତାହେଲେ ଠାକୁର ମଧ୍ୟ ତଥାସ୍ତୁ କରିଦେବେ, ତାହେଲେ ବୁଝିପାରୁଛନ୍ତି ଅଣ୍ଡରଷ୍ଟାଣ୍ଡିଂ ଲେବେଲରେ ହିଁ ପ୍ରୋବ୍ଲେମ୍ ହେଉଛି, ମାନେ ଏଇଟା ହେଉଛି ଉର୍ଜା ଲେବେଲର କାମ ହେଉଛି, ଏନର୍ଜି ଲେବେଲର କାମ ହେଉଛି, ଆପଣ ଯେତେବେଳେ ନେଗେଟିଭ୍ ଏନର୍ଜି ଫିଲ୍ କରୁଛନ୍ତି ଆଉ ବହୁତ ବଢ଼େଇ ବଢ଼େଇ ଯାଉଛନ୍ତି ତାହେଲେ ଆପଣ କେମିତି କ୍ଲେମ୍ କରୁଛନ୍ତି ଯେ ମୋତେ ପଜିଟିଭ୍ର ରେଜଲ୍ଟ ଦରକାର, ଏନର୍ଜି ନା ଭିତର ଏନର୍ଜି ପଜିଟିଭ୍ରେ ବାହାରୁଛି, ଏଥିରେ ଆପଣ କହୁଛନ୍ତି ବା ଫିଲ୍ କରୁଛନ୍ତି ମୋତେ ଏଇଟା ହିଁ ମୋର ବାସ୍ତବ ହେଉଛି ଆଗାମୀ ଦିନରେ ଏମିତି ହେଇଯାଉଛି, ପୁରା କ୍ଲିଅର୍ ହୁଅନ୍ତୁ ଏଇ ଜାଗାରେ, ନହେଲେ କିଛି ବୁଝିପାରିବେନି। ହଁ ମାନେ ପଜିଟିଭ୍ ଏନର୍ଜି ଭିତରୁ ବାହାରୁଛି ଯେଉଁଟାକି ମେଟେରିଆଲାଇଜ୍ କରିବ ଆପଣଙ୍କ ଫ୍ୟୁଚର୍କୁ, ସେଥିରେ ଆପଣ ମାନେ ସତପଥ ସେଟା ଗୋଟେ ଚକ ଯେଉଁଟା ବୁଲୁଛି ତା ଉପରେ ଆପଣ ମାଟି ଥୋଇଲେ, ମାଟି ଥୋଇକି ଆପଣ ସେଥିରେ ସୁରେଇ ବନେଇ ପାରିବେ, ବୁଝିପାରୁଛନ୍ତି, ଯେମିତି କୁମ୍ଭାର ବନାଏ ସେଥିରେ ଆପଣ କପ୍ ବନେଇ ପାରିବେ, ସୁରେଇ ବନେଇ ପାରିବେ, ହାଣ୍ଡି ବନେଇ ପାରିବେ, ସବୁ ବନେଇ ପାରିବେ, ଗ୍ଲାସ୍ ବନେଇ ପାରିବେ ବା ଟେରାକୋଟାର କାମ କରିପାରିବେ, ସବୁ କରିପାରିବେ, କିନ୍ତୁ ଚକ ତ ବୁଲୁଛି, ଚକ ଜାଣିନି ଯେ ଆପଣ ଦରକାର କ'ଣ, ଆପଣ ଜାଣିଛନ୍ତି ଆପଣ କ'ଣ ଦରକାର, ବୁଝିପାରୁଛନ୍ତି, ସୋ ସେଇଟା ହିଁ କରିବେ। ଅଣ୍ଡରଷ୍ଟାଣ୍ଡ କ୍ଲିଅର ହେଲା, ଏନର୍ଜି ବହୁତ ବାହାରୁଛି, ନେଗେଟିଭ୍ ଏନର୍ଜି କଲେ ବି ବହୁତ ନେଗେଟିଭ୍ ଏନର୍ଜି ବାହାରେ, ଆଉ ଏନର୍ଜି ଲେବେଲ୍ରେ ହିଁ ଏଇଟା ଖେଳ, ଏ ଖେଳଟା ନର୍ମାଲ୍ ଲେବେଲ୍ରୁ ନୁହେଁ, ଏଇଟା ହେଉଛି ଏନର୍ଜି ଲେବେଲ୍ର ଖେଳ, ଏନର୍ଜି ପଜିଟିଭ୍ କରନ୍ତୁ ରେଜଲ୍ଟ ପଜିଟିଭ୍ ବାହାରିବ। ଅଟା ଚକୁଟିଲେ କହିବେନି ବାଜାରର ଟେଷ୍ଟ କାହିଁକି ଆସୁନି, ଆଉ ସବୁବେଳେ କୁହନ୍ତୁନି ଯେ ମୁଁ ଗରିବ ବା ମୁଁ ଜାଣତରେ ହଉ ଅଜାଣତରେ ହଉ, ବହୁତ ଧନୀ ଲୋକ ବି ଏମିତି କୁହନ୍ତି ଯେ ମୋ ଗରିବ ଲୋକମାନେ ତାଙ୍କଠୁ ନେଇଯିବେ ବୋଲି, ମୋର 100,000 ଧାର ଅଛି, 500,000 ଧାର ଅଛି, 1,000,000 ଧାର ଅଛି, ଏମାନେ କହି ଆସନ୍ତି 20-30 ହେଲା, ଆପଣ ଦେଖିବେ ତାଙ୍କ ପାଖରେ ଯେତେ ଯାଉଥିବେ ସେମାନେ ସେମ୍ କଥା କହୁଥିବେ, ଏମାନେ ଧାରରେ ପଡ଼ିବେ ହିଁ ପଡ଼ିବେ, ଏମିତି ଲସ୍ରେ ଆସିବ ହିଁ ଆସିବ। ହଁ କାରଣ ସେମାନେ ଏଇ ଜିନିଷ ସହିତ ଏନର୍ଜି ଫିଲ୍ କରୁଛନ୍ତି, ବୁଝିପାରୁଛନ୍ତି। ହଁ ସୋ ଆପଣ କ୍ଲିଅର ହୁଅନ୍ତୁ, ସବୁ ଜିନିଷ କ୍ଲିଅର ହୁଅନ୍ତୁ, ହେଉଛି କାହିଁକି ଯାହା ଦରକାର ସେଇଟା ହିଁ ଫିଲ୍ କରନ୍ତୁ, ଆଜି ଯେଉଁ ଅବସ୍ଥାରେ ମୁଁ ଅଛି କାଲି ତାଠୁ ବେଟର ଅବସ୍ଥା, ପରଦିନ ତାଠୁ ଆହୁରି ବଢ଼ିଆ ଅବସ୍ଥା, ମୁଁ ଆହୁରି ଖୁସି ହେଇଯିବି, ତାପର ଦିନ ଆହୁରି ବେଶୀ ଅବସ୍ଥା ସୁନ୍ଦର ଭାବରେ, ତାପର ଦିନ ଆହୁରି ବେଶୀ ଅବସ୍ଥା, ଏମିତି ହିଁ ଫିଲ୍ କରିବା। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲାଗନ୍ତା ଚ୍ୟାନେଲ୍ ଶୁଣିବା ପାଇଁ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।